ମୁଁ ଗୋଟିଏ ଚିଠି ଲେଖିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ମନୋହର ଲାଲଙ୍କୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ମନୋହର ଲାଲ ହେଉଛନ୍ତି ହାଉସିଂ ଆଣ୍ଡ ଅର୍ବାନ ଆଫେୟାର୍ସର କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ଅଧୀନରେ ମେଟ୍ରୋ ପ୍ରୋଜେକ୍ଟ ଗୁଡ଼ିକ ଆସେ ଏ ଦେଶର। ଯଦି ସେ ଚାହିଁବେ ଏବଂ ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ ଯୁଗ୍ମ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯଦି ସେମାନେ ସତରେ ଡବଲ ଇଞ୍ଜିନ୍ ସରକାର ହେଇଥାନ୍ତି ତାହେଲେ ସେମାନେ ନ୍ୟାସନାଲ ଅର୍ବାନ ଟ୍ରାନ୍ସପୋର୍ଟ ପଲିସି ଦ୍ୱାରା ଏବଂ ମେଟ୍ରୋ ରେଲ୍ ପଲିସି 2017 ଦ୍ୱାରା ଆଇଦର 50-50 ସେଣ୍ଟର ଷ୍ଟେଟ୍ ଇକ୍ୱିଟି ପାର୍ଟିସିପେସନରେ କରିପାରିବେ ଏସ୍ପିଭି ମୋଡ୍ରେ, ନହେଲେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଇନକ୍ଲୁଡିଂ ଭାଏବିଲିଟି ଗ୍ୟାପ୍ ଫଣ୍ଡିଂ ମାଧ୍ୟମରେ କରିପାରିବେ ଏବଂ ଏ ପ୍ରକାର ଅନେକ ପ୍ରାବଧାନ ମଧ୍ୟ ଦିଆଯାଇଛି। ମୋର ଏତିକି କହିବାର ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ, ଆପଣ ଯଦି ସତରେ ଡବଲ ଇଞ୍ଜିନ୍ର ସରକାର କେନ୍ଦ୍ର ସରକାରଙ୍କ ସହିତ କଥା ହୁଅନ୍ତୁ। এই চিঠিটি ଯେଉଁଟା ମୁଁ ଲେଖିଛି ଏଥିରେ ତମାମ ଡିଟେଲ୍ସ ମଧ୍ୟ ଦିଆଯାଇଛି କେଉଁ ପଲିସି ମାଧ୍ୟମରେ ମେଟ୍ରୋ ପ୍ରୋଜେକ୍ଟ ହେଇପାରିବ, ଆପଣ ତୁରନ୍ତ ତାକୁ କାର୍ଯ୍ୟକାରୀ କରାନ୍ତୁ ଏବଂ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରୁଥିଲେ ମେଟ୍ରୋ ପ୍ରୋଜେକ୍ଟକୁ ଯେଉଁଟାକୁ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କାର୍ଯ୍ୟକାରୀ ଆରମ୍ଭ କରିଥିଲେ ସେଇଟାକୁ ଓଡ଼ିଶାରେ ରୂପାୟନ କରାନ୍ତୁ।